Triple S educational and technical ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଷ୍ଟ୍ରୋକ୍ ବା ସିଭିଏ ବିଷୟରେ। ବ୍ରେନ୍ ଷ୍ଟ୍ରୋକ୍ ବା ସିଭିଏ ସେମ୍ ୱାର୍ଡ଼। କ'ଣ ସିଭିଏ ମାନେ? ସେରେବ୍ରୋ ଭାସ୍କୁଲାର ଆକ୍ସିଡେଣ୍ଟ। ଦୁଇ ପ୍ରକାର, ଗୋଟେ ଇସେମିକ୍ ଷ୍ଟ୍ରୋକ୍, ଗୋଟେ ହାମରେଜିକ୍ ଷ୍ଟ୍ରୋକ୍। ଇସେମିକ୍ ଷ୍ଟ୍ରୋକ୍ କ'ଣ? ହାମରେଜିକ୍ ଷ୍ଟ୍ରୋକ୍ କ'ଣ? ଇସେମିକ୍ ଷ୍ଟ୍ରୋକ୍ ମାନେ କ'ଣ? ପିଲାମାନେ, ମନେ ରଖ, ଇସେମିକ୍ ଷ୍ଟ୍ରୋକ୍ ହେଉଛି କୌଣସି କାରଣରୁ ଯଦି ବ୍ରେନ୍କୁ ବ୍ଲଡ଼, ଯେଉଁ ବ୍ଲଡ଼ ଭେସେଲ୍ସ ଅଛି, ସେଥିରେ କିଛି କ୍ଲଟ୍ ଧରାଯାଉ ଲାଖିଗଲା, ରହିଗଲା, ହେଲେ କ'ଣ ହେବ? ବ୍ଲଡ଼ ସପ୍ଲାଏ ହେଇପାରିଲାନି, ପ୍ରେସର ହେଲା, ଇସେମିକ୍ ଷ୍ଟ୍ରୋକ୍ କୁହାଯିବ। ସେଥିପାଇଁ କ'ଣ ହେବ, ସେଇଟା ଡକ୍ଟର ଚିନ୍ତା କରିବେ। ତା'ର ଦୁଇଟା ମେଡ଼ିସିନ ମଧ୍ୟ ଅଛି, ମୁଁ କହିଦେଉଛି, ପ୍ରଥମରୁ କହିଦେଉଛି। ଇସେମିକ୍ ଷ୍ଟ୍ରୋକ୍ରେ କ'ଣ ହେବ? ବ୍ଲଡ଼ଟାକୁ ପତଳା କରାଯିବ, ନଚେତ ବ୍ଲଡ଼ ଭେସେଲଟାକୁ ଡାଇଲ୍ୟୁଟ୍ କରାହେବ। କିପରି? କିପରି ମାନେ ଧର ଯେଉଁ ଆସ୍ପିରିନ୍ଟା ଦିଆ ହେଇଗଲା। ଆସ୍ପିରିନ୍ଟା ଦେଇଦେଲେ ବ୍ଲଡ଼ ଭିତରେ କ'ଣ, ବ୍ଲଡ଼ଟାକୁ ସେ ପତଳା କରିଦେବ, ପାଣି ଭଳିଆ କରିଦେବ। ପାଣି ଭଳିଆ କରିଦେଲେ କ'ଣ ହେଲା? ଆମର ବ୍ରେନ୍କୁ ବ୍ଲଡ଼ ସପ୍ଲାଏ ଠିକ୍ ହେଇଗଲା। ଯେଉଁ କ୍ଲଟ୍ ଫ୍ଲଟ୍ ଅଛି, ସେ ଅଟୋମେଟିକ୍ ଚାଲିଲା। ନାଇଟ୍ରୋଜେନ୍ ଗ୍ଲାସିରିନ୍, ସେଇଟା କ'ଣ ହେବ? ବ୍ଲଡ଼ଟାକୁ, ବ୍ଲଡ଼ ଭେସେଲଟାକୁ ଡାଇଲ୍ୟୁଟ୍ କରିଦେବ। ଡାଇଲ୍ୟୁଟ୍ କରିଦେବ ମାନେ କ'ଣ? ଡାଇଲ୍ୟୁଟ୍ କରିଦେବ ମାନେ ବ୍ଲଡ଼ ଭେସେଲଟାକୁ ମୋଟା କରିଦେବ। ମୋଟା କରିଦେଲେ କ'ଣ ହେବ? ଗୋଟେ ପାଇପ୍ଟାକୁ ଯଦି ଆମେ ମୋଟା କରିଦେବା, ସେଥିରେ ବ୍ଲଡ଼ଟା ଠିକ୍ ଯିବା ଆସିବା କରିବ ନା ନାହିଁ? ତାପରେ ଇସେମିକ୍ ଷ୍ଟ୍ରୋକ୍, ହାମରେଜିକ୍ ଷ୍ଟ୍ରୋକ୍ କ'ଣ? ଇସେମିକ୍ ଷ୍ଟ୍ରୋକ୍ ହେଉଛି, ଧରାଯାଉ ବ୍ଲଡ଼ କୌଣସି କ୍ଲଟ୍ ବ୍ରେନ୍ରେ ଯଦି ଅଟକିଗଲା, ଯାଇପାରିଲା ନାହିଁ, ତାହେଲେ ଇସେମିକ୍ ଷ୍ଟ୍ରୋକ୍, ବ୍ଲଡ଼ଟା ସପ୍ଲାଏ ହେଇପାରିଲାନି। ହାମରେଜିକ୍ ଷ୍ଟ୍ରୋକ୍ କ'ଣ? ଧରାଯାଉ ବ୍ଲଡ଼ ଭେସେଲ୍ସ ବ୍ରେନ୍ ଭିତରେ ଯଦି ଫାଟିଗଲା, ହାମରେଜିକ୍ ଷ୍ଟ୍ରୋକ୍ ହୁଏ। ତେଣୁକରି ସିଭିଏ ସାଧାରଣତଃ, ପିଲାମାନେ, ଷ୍ଟ୍ରୋକ୍ ଆମେ କେମିତି ଜାଣିବା? ହାମରେଜିକ୍ ଷ୍ଟ୍ରୋକ୍, ଇସେମିକ୍ ଷ୍ଟ୍ରୋକ୍ କେବଳ ଆମେ ପ୍ରାୟ ଦେଖିବେ ଡାକ୍ତର କହନ୍ତି ସିଟି ସ୍କାନ୍ କରିବାକୁ ଯାଉ। ସିଟି ସ୍କାନ୍ରେ ହିଁ ଆମେ ଜାଣିପାରିବା ଇସେମିକ୍ ଷ୍ଟ୍ରୋକ୍ ନା ହାମରେଜିକ୍ ଷ୍ଟ୍ରୋକ୍। ଆମେ କହିବା, ଡାକ୍ତର ଦେଇପାରିବେନି ମେଡ଼ିସିନ, କେମିତି ଦେବେ? ଏକ୍ଜାମ୍ପଲ୍, ମୁଁ ଏବେ ତୁମକୁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଧରାଯାଉ ତା ମୁଣ୍ଡରେ ପୁରା ଭେସେଲ୍ସଟା ଫାଟି ଯାଇଛି, ଫାଟି ଯାଇଛି। ଡକ୍ଟର କ'ଣ କଲେ? ଆସ୍ପିରିନ୍ ଦେଇଦେଲେ। ଆସ୍ପିରିନ୍ ଦେଇଦେଲେ ମାନେ କ'ଣ? ବ୍ଲଡ଼ଟାକୁ ପତଳା କରିଦେଲେ। ସେଠି କ୍ଲଟ୍ଟା ଜମିଛି ବୋଲି ସିଏ କ'ଣ କଲେ? ବ୍ଲଡ଼ଟା ଯଦି ପତଳା ହେଇଯିବ, କ'ଣ କରା ହେବ ଜାଣିଛନ୍ତି? ବ୍ଲଡ଼ ଭେସେଲ୍ ସେଟା ଫାଟି ଯାଇଛି ଭିତରେ, ମାନେ ପାଇପ୍ ଲାଇନ୍ ଫାଟି ଯାଇଛି। ବ୍ଲଡ଼ଟାକୁ ପତଳା କରାହେଇଗଲା ମେଡ଼ିସିନ ଦେଇକି। ସବୁ ଯାକ ବ୍ଲଡ଼ ସେ ଜମା ହେଇଯିବ, ମାନେ ସିରିୟସ୍ ହେଇଯିବ। ତେଣୁକରି ସିଟି ସ୍କାନ୍ କଲା ପରେ ହିଁ ମେଡ଼ିସିନ ଦେଇହେବ, ହାମରେଜିକ୍ ଷ୍ଟ୍ରୋକ୍ ଅଛି ନା ଇସେମିକ୍ ଷ୍ଟ୍ରୋକ୍ ଅଛି। ତାପରେ ପିଲାମାନେ, ଷ୍ଟ୍ରୋକ୍ ସାଧାରଣତଃ ଗାଁ ମାନଙ୍କରେ ବୁଢ଼ା ବୁଢ଼ୀ ହେଇଗଲେ ପ୍ରାୟ ସମସ୍ତଙ୍କର ବି ପି ବଢ଼ିଯାଉଛି। ଏକ୍ଜାମ୍ପଲ୍, ବ୍ରେନ୍କୁ ବ୍ଲଡ଼ ସପ୍ଲାଏ କୌଣସି କାରଣବଶତଃ ଯାଇପାରୁନି। ଧରାଯାଉ ଗୋଟେ କ୍ଲଟ୍, ଗୋଟେ ବ୍ଲଡ଼ରେ ଗୋଟେ କ୍ଲଟ୍ ଲାଖିଯାଇଛି, ତେଣୁକରି ବ୍ଲଡ଼ ସଫିସିଏଣ୍ଟ ଯାଇପାରୁନି ବ୍ରେନ୍କୁ। ବ୍ରେନ୍ କ'ଣ ନିର୍ଦ୍ଦେଶ ଦେଉଛି? ଆହୁରି ପମ୍ପିଂ କରେ, ଆହୁରି ପମ୍ପିଂ କରେ। ସିଏ କ'ଣ ହେଲା? ହାର୍ଟ ଆହୁରି ପମ୍ପିଂ କଲା, ଆହୁରି ପମ୍ପିଂ କଲା। ଯେଉଁ ସିଏ କ'ଣ ଜାଣିପାରୁଛି? ସିଏ କ'ଣ ଜାଣିପାରୁଛି କି କାହିଁକି ଯାଉନି ବୋଲି? ବହୁତ ଜୋରେ ପ୍ରେସର ହେଲା। ପ୍ରେସର ହେଲା ପରେ ହାମରେଜିକ୍ ଷ୍ଟ୍ରୋକ୍ ହେଇଯାଇପାରେ, ବ୍ଲଡ଼ ଭେସେଲ୍ସ ଫାଟି ଯାଇପାରେ। ତେଣୁକରି ବିପିଟାକୁ କଣ୍ଟ୍ରୋଲ୍ କରିବା ନିହାତି ଜରୁରୀ। ବୁଝିପାରିଲ ନା ନାହିଁ? ତାପରେ ଆମେ ଜାଣିମା କେମିତି? ଘରେ ସାଧାରଣତଃ ଗୋଟେ ସାଧାରଣ ଲୋକଟି ଆମେ କେମିତି ଜାଣିମା ତାର ଷ୍ଟ୍ରୋକ୍ ହେଇଛି? ପାଞ୍ଚଟା ମେଥଡ଼ ଦେଖ। ବି ଫାଷ୍ଟ, ମନେ ରଖ, B first, B for balance. B for balance ମାନେ କ'ଣ? ବିପି ଧରାଯାଉ ବଢ଼ିଯାଇଛି, ଷ୍ଟ୍ରୋକ୍ ହେଇଛି ବା ସିଭିଏ ହେଇଛି, କ'ଣ କରିବା କେମିତି? ବିରେ ବାଲାନ୍ସ। ସିଏ କେବେ ବାଲାନ୍ସରେ ଠିଆ ହେଇପାରିବନି। ଯାହାର ବିପି ବଢ଼ିଯାଇଛି ବା ଷ୍ଟ୍ରୋକ୍ ହେଇଛି, ସେ ବାଲାନ୍ସରେ ଛିଡ଼ା ହେଇପାରିବନି। ତାକୁ ଠିଆ କରିଦେଲେ ସେ ପଡ଼ିଯାଉଥିବ, ବାଲାନ୍ସ ହେଇପାରିବନି ସେ କେବେ। B for balance. E, E for eye। ଆଖିକି ଦୁଇ ଦୁଇଟା ଦେଖାଯାଉଥିବ, ସବୁ ଦୁଇ ଦୁଇଟା ଦେଖାଯାଉଥିବ, ଝାପ୍ସା ଝାପ୍ସା ଦେଖାଯାଉଥିବ, ଦୁଇ ଦୁଇଟା ଦେଖାଯାଉଥିବ। ଇ ଫର୍ I ଗଲା। ଏଫ୍ ଫର୍ ଫେସ୍। ଫେସ୍ଟା ବଙ୍କା ହେଇଯିବ, ଫେସ୍ଟା ପ୍ରାୟ ବଙ୍କା ହେଇଯିବ, ପ୍ରାୟ ବଙ୍କା ହେଇଯାଏ ଫେସ୍ଟା। ଏରେ ଆର୍ମ। ଆର୍ମ ମାନେ ବାହୁ। ବାହୁ କ'ଣ ହେବ? ବାହୁ, ବାହୁଟା ଏମିତି ସେ ସିଧା ରଖିପାରିବନି। ତାକୁ ଯଦି ଡାକ୍ତର ପ୍ରାୟ ମୁଁ ଦେଖିଛି ହସ୍ପିଟାଲରେ କହିଦେଇକି ସିଧା କଲୁ, ସେ ଏମିତି କରୁଥିବ, ଏମିତି କରୁଥିବ, ସିଏ ଭାବୁଥିବ ସିଧା ହେଲା। A for arm. S for speech, କଥାଟା ଖନେଇ ଖନେଇ ସେ କହିବ, କ୍ଲିଅରଲି କହିପାରିବ ନାହିଁ। ଟି ଫର୍ ଟାଇମ୍, ଟାଇମ୍ଟା ହେଉଛି ଗୁରୁତ୍ୱପୂର୍ଣ୍ଣ, ତାକୁ ସାଙ୍ଗେ ସାଙ୍ଗେ ନିଅନ୍ତୁ ହସ୍ପିଟାଲ, ବୁଝିପାରିଲ? B first, B for balance, E for eye, ଆଖିକି ଦୁଇ ଦୁଇଟା ଦେଖାଯିବ, ଝାପ୍ସା ଦେଖାଯିବ। ଏଫ୍ ଫର୍ ଫେସ୍, ଫେସ୍ ବଙ୍କା ହେଇଯିବ। ଏ ଫର୍ ଆର୍ମ, ବାହୁ ତାର ଠିକ୍ କରିପାରିବନି। ଏସ୍ ଫର୍ ସ୍ପିଚ୍, ସ୍ପିଚ୍ ପାଟି ଖନେଇ ଖନେଇ କହିବ। ଟି ଫର୍ ଟାଇମ୍, ଟାଇମ୍ରେ ତାକୁ ନେବେ। ବେଳେବେଳେ ପାରାଲିସିସ୍ ମଧ୍ୟ ହେଇଯାଏ ସିଭିଏ କେସ୍ରେ, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ତାକୁ ଟାଇମଲି ବି ପି ଟ୍ୟାବଲେଟ୍ ଦିଆଯିବ, ସବୁ ମାସରେ ଚେକଅପ୍ ହେବ। ଡାଇବେଟିସ୍ ଭଳି, ଡାଇବେଟିସ୍ ଯେପରି ଗୋଟେ ଥର ହେଲା ପରେ ସଦାବେଳେ ମେଡ଼ିସିନ ଖାଇବାକୁ ପଡ଼େ, ସିଭିଏରେ ମଧ୍ୟ ବି ପି ବଢ଼ିଗଲେ ମଧ୍ୟ ସେଇଭଳିଆ କଣ୍ଟିନ୍ୟୁ ମେଡ଼ିସିନ ଆପଣ ଖାଇବେ, ଡକ୍ଟର କନସଲ୍ଟ କରିକି ଖାଇବେ। ଆଉ ଯଦି କିଛି ରହିଲା ଆପଣ କମେଣ୍ଟସରେ କୁହନ୍ତୁ, ନିଶ୍ଚିତ ତାର ଉତ୍ତର ଦେବି। Thank you.